ସମ୍ବଲପୁରର ଝିଅ ଇତିଶ୍ରୀ କରଙ୍କ ନାଁରେ ଆଜି ଅନେକ ଭୁଲ କଥା ଚାଲୁଛି। କେହି କହୁଛନ୍ତି ସେ ମରିଗଲେ, କେହି କହୁଛନ୍ତି ଏହା ସେହି ଘଟଣା। ସତ୍ୟ କଥା ନ ଜାଣି ଗୋଟେ ଝିଅର ଜୀବନ ସହ ଖେଳ କରିବା ବହୁତ ବଡ଼ ପାପ ଅଟେ। ଭାଇ ଓ ଭଉଣୀମାନେ, ମନେ ରଖନ୍ତୁ, ଯେଉଁ କଥା ସତ୍ୟ ନୁହେଁ, ସେହି କଥା ପ୍ରଚାର କରିବା ମଧ୍ୟ ଅନ୍ୟାୟ ଅଟେ। ଯେଉଁ ଝିଅ କୀର୍ତ୍ତନ କରି ଭଗବାନଙ୍କ ନାଁ ନେଇଥିଲେ, ଲୋକଙ୍କୁ ଭକ୍ତିର ପଥ ଦେଖାଇଥିଲେ, ଆଜି ସେହି ଝିଅକୁ ନେଇ ମିଥ୍ୟା ଖବର ପ୍ରସାର କରିବା ଠିକ୍ ନୁହେଁ। କାହାର ଖରାପ ସମୟ ଆସିଲେ ତାଙ୍କୁ ସାହାଯ୍ୟ କରିବା ଉଚିତ, ତାଙ୍କ ଦୁଃଖକୁ ମଜାକ କରିବା ନୁହେଁ। ସମ୍ବଲପୁର ମାଟି ମା ସମଲେଶ୍ୱରୀଙ୍କ ମାଟି। ଏଠାରେ ନାରୀଙ୍କ ସମ୍ମାନ ହୁଏ, ଏଠାରେ ଝିଅମାନଙ୍କ ଲଜ୍ଜା ରକ୍ଷା ହୁଏ। ତେବେ ଆମେ କାହିଁକି ଗୋଟେ ଝିଅର ନାଁ ନେଇ ତାଙ୍କ ମନକୁ ଯନ୍ତ୍ରଣା ଦେବୁ? ଆଜି ତାଙ୍କ ସହ ହଉଛି, କାଲି ନିଜ ଘରର ଝିଅ ସହ ମଧ୍ୟ ହୋଇପାରେ। ଯେଉଁମାନେ କହୁଛନ୍ତି ସେ ମରିଗଲେ, ପ୍ରଥମେ ସତ୍ୟ ଜାଣନ୍ତୁ। ମଣିଷ ବଞ୍ଚିଥିବା ବେଳେ ମୃତ୍ୟୁର ଖବର ଛଡ଼ାଇବା ମହାପାପ ଅଟେ। ଏମିତି କଥାରୁ ଗୋଟେ ପରିବାର ଭାଙ୍ଗିଯାଏ, ମା ବାପାଙ୍କ ହୃଦୟ ଭାଙ୍ଗିଯାଏ। ଭାଇ ଓ ଭଉଣୀମାନେ, ଚଲନ୍ତୁ ଆଜି ଶପଥ ନେବା, ମିଥ୍ୟା ଖବର ସେୟାର କରିବୁ ନାହିଁ, କାହାର ଅପମାନ କରିବୁ ନାହିଁ, ଗୋଟେ ଝିଅର ସମ୍ମାନ ସହ ଖେଳ କରିବୁ ନାହିଁ। ଖରାପ ଭିଡିଓ ନୁହେଁ, ଭଲ ସନ୍ଦେଶ ପ୍ରସାର କରିବୁ। ପବ୍ଲିକକୁ ମୋର ଅନୁରୋଧ, ଚୁପ୍ ରୁହନ୍ତୁ, ନିନ୍ଦା ବନ୍ଦ କରନ୍ତୁ, ଗପ କରିବା ବନ୍ଦ କରନ୍ତୁ। ଯଦି ସହଯୋଗ କରିପାରିବେ, ସମର୍ଥନ କରନ୍ତୁ, ନହେଲେ କମ୍ ସେ କମ୍ ଶାନ୍ତ ରୁହନ୍ତୁ। ସମ୍ବଲପୁରର ଝିଅ ଇତିଶ୍ରୀ କରଙ୍କ ନାଁରେ ଯେଉଁ ଭୁଲ କଥା ଚାଲୁଛି, ସେଗୁଡ଼ିକୁ ଆଜିଠାରୁ ବନ୍ଦ କରନ୍ତୁ। ଗୋଟେ ଝିଅର ନାଁକୁ ଖରାପ ଭାବେ ନେବା ସହଜ, କିନ୍ତୁ ତାଙ୍କ ହୃଦୟର ବେଦନାକୁ କେହି ବୁଝିପାରିବେ ନାହିଁ। ଇତିଶ୍ରୀ କରଙ୍କ ପାଇଁ ଆମର ପ୍ରାର୍ଥନା, ମା ସମଲେଶ୍ୱରୀ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସମ୍ମାନ ସହିତ ଜୀବନ ଚାଲିବାର ଆଶୀର୍ବାଦ ଦିଅନ୍ତୁ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।